हेलो एवरीवन, वेलकम बैक टू माय चैनल। मु स्वप्ना। आपण माने जदि मो चैनल को सब्सक्राइब करना तो सब्सक्राइब कर दिंतु, लाइक एंड शेयर भी कर दिंतु। एबे मु जाउची ड्राइविंग करिबा पई, कहीं ना मु 2 वर्ष हेलानी छुआ हेला परठु, मु जेबेटु प्रेग्नेंट अछि सेबेटु मु ड्राइविंग करिनी। तो आज मु जाउची ड्राइविंग करिबा पई, आ बहुत दिन परे करिबी, तो सेति पई मु जाउची गोटे लेक साइड को सेठी करिबी। तो एटा आपण देखि पडथिबे, एटा कोन भाबुथिबे मु काहे कि एटा देखौची। तो आज मु बोधे बर्षटे पर आसी एटा धरिकी, एटा माने एटा मोर आमर कार रो गाड़ी चाबी, माने कार चाबी। तो आज मु गाड़ी चलेबी बोधे बर्षे कि 2 वर्ष हो गला, 2 वर्ष बोधे बर्षे हो गला, पुख बर्षे हो गला। तो बर्षटे पर मु आज ड्राइविंग करबी, आ मो सहित मोर फ्रेंड माने भी अछन्थि, देखियो गस्थन्थि मु गाड़ी चलेइ पडछि ना कोन अवस्था होछि मोर, टिके ताली मारि कि हसिबा को आछन्थि, किंतु मु भलो चलेबी हला। सब डरिकी अनेबे, बाहर सब अनेबे, मो भितरे मो आउ हस्बैंड मो पाखरे बसिबे। मो आज बर्षटे परे गाड़ी चलेबी, कहिना टच टिके पळेछि ना, मो भाबुछि भलो चलि परिबे। तो गुड लक आपण माने मते जणांतु, चलो गाड़ी चलेबा एथरा। मो कहले बर्षे केनके हो, तो प्रेगनेंसी टाइम चले। हां जेडा ए 2 वर्ष होइले, बर्षे नै 2 वर्ष होइले, मो प्रेगनेंट थिले तो चलेने, एबे जाय चले, मिछो कहबि कि स्लो मते टिके स्लो चलेली, कहीं बहुत दिन पर चलेली, बट मुझे भी भूलिनी जोटा सेटिंग जमीती रहा कथा मुझे सब मन रखी। भल ड्राइव कली मो आगे कहीं मो पु को लेकिन बहुत जगह मत तार सीओए सेंटर, तार लाइब्रेरी, मानते किसी म्यूजियम वगैरह जी हम आग को, तो मो पु को लेकिन जी पड़ो कहीं हजबैंड अफिस् पलैबे, तो से मत प्राक्ट दरकार। तो मुझे आसबि लेक को टिके टिके प्राक्ट करी, किसी दिन पर मो पु को लेकिन चारिडे एक जापरि ना कौन। आउ गाड़ी रूल्स मुझे कहूँ कौन सब कौन एठी सब, तो चलते खुशी आगे बस मालिक बाबू चीनी जो भाबुच कौन मालिक बाबू।
ଚାଲ ଚାଲ ମୋ ପିଲା ରାତିଲୁ ଗଲା। ନମସ୍ତେ ବନ୍ଧୁଗଣ। ତ ଚାଲନ୍ତୁ ଆଜି ଆମେ ଦି ଜଣ ମିଶିକି ଆପଣଙ୍କ ସହିତ ଆମେରିକାର, ମତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଆମେରିକାରେ କ'ଣ କେମିତି କ'ଣ କୋଉଠି କେମିତି ଟଙ୍କା ପଇସା, ତାପରେ ବହୁତ ରୁଲ୍ସ ବଗେରା ସମସ୍ତେ ପଚାରୁଛନ୍ତି। ଇଣ୍ଡିଆରେ ଯେଉଁମାନେ ବି ଅଛନ୍ତି ମତେ ପଚାରୁଛନ୍ତି ଜଣେଇବା ପାଇଁ, ଇନଫର୍ମେସନ୍ ପାଇଁ। ତ ଆମେ ଦୁଇ ଜଣ ବସିକି ଏବେ ଆପଣଙ୍କୁ ଆଜି, ମୁଁ ଆଗକୁ ବହୁତ ଅଲଗା ଅଲଗା ବି ଦେବି, ବଟ୍ ଆଜି ମୁଁ ସ୍ପେସିଆଲି ଏଇଠିର ଡ୍ରାଇଭିଂ ଆଉ ଏଇଠିର ଫେସିଲିଟି ଗାଡ଼ିର ଆଉ କେମିତି କ'ଣ ସବୁ ମୁଁ ସେଇ ବିଷୟରେ ଜଣେଇବି। ତ ମାନେ ମୁଁ କେମିତି କ୍ଲିଅର୍ କଲି ଡ୍ରାଇଭିଂ ଟେଷ୍ଟ ଆଉ ଡ୍ରାଇଭିଂ ପାଇଁ ଏକ୍ଜାମ୍, ତ ସେଇଟା ମୋର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ବି ଆପଣମାନେ କି ଆମେରିକା ଆସୁଛନ୍ତି, ଯଦି ଡ୍ରାଇଭିଂ କରିବେ କି କିଛି କରିବେ, ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ମୁଁ ମୋର ଷ୍ଟୋରୀ କହୁଛି ଡ୍ରାଇଭିଂର। ତ ଇଏ କାଲିଫର୍ନିଆରେ ତମେ ଥିଲ ନା 2011 ମସିହାରେ? ତ ଇଏ 2011 ମସିହାରେ କାଲିଫର୍ନିଆରେ ଥିଲେ, ସେତେବେଳେ ସିଏ ସେଇଠୁ ହିଁ ଡ୍ରାଇଭିଂ କ୍ଲିଅର୍ କରିଦେଇଥିଲେ ଆଉ ତାଙ୍କ ପାଖରେ ଅଲରେଡି ଲାଇସେନ୍ସ ଥିଲା। ତ ସେଇ ଲାଇସେନ୍ସ 2011 ମସିହା ପରେ ସିଏ ଗୋଟେ ବର୍ଷ ରହିକି ଇଣ୍ଡିଆ ପଳେଇଗଲେ। ତାପରେ ଆମେ ମିଶିକି ଆସିଲୁ 2015, ଯୋଉଟାକି 2015 ମସିହାରେ ଆମେ ଆସିଲୁ, ସେତେବେଳେ ବି ତାଙ୍କର ଡ୍ରାଇଭିଂ ଲାଇସେନ୍ସଟା ଏଇଠି କାମ କଲା, କାହିଁକିନା ତାକୁ ରିନ୍ୟୁ କରିବାକୁ ପଡ଼ିଲା, ତାପରେ ଯାଇ କାମ କଲା। ନା ତମର ପର୍ମାନେଣ୍ଟ ଲାଇସେନ୍ସ? ନା ମୋର ବି ପର୍ମାନେଣ୍ଟ। ତମର ପର୍ମାନେଣ୍ଟ ହେଇଯିବ ଏଇଥରକ ରିନ୍ୟୁଆଲ କଲେ। ଓକେ। ତ ମୁଁ ଯେତେବେଳେ ଡ୍ରାଇଭିଂ ମତେ କରିବାର ଥିଲା, ମତେ ହଜବେଣ୍ଡ କହିଲେ ପାଠ ପଢ ପାଠ ପଢ, ତ ଡ୍ରାଇଭିଂ ପାଇଁ ବି ପଢିବାକୁ ପଡିବ। ତ ଇଣ୍ଡିଆରେ ଯେତେବେଳେ ମୁଁ ଫ୍ରେଣ୍ଡ ମାନଙ୍କୁ ଦେଖୁଥିଲି ଡ୍ରାଇଭିଂ ଲାଇସେନ୍ସ, ମାନେ ବହୁତ ସାରା ଲାଇସେନ୍ସ ରଖିଥାଉଛନ୍ତି, ମୁଁ ଏତେ ଆଇଡିଆ ନଥିଲା କି ନାଇଁ ଗାଡ଼ି ଏଇଠି ଆସିଲି ଯେତେବେଳେ ମତେ ଲାଗୁଥିଲା ନାଇଁ ସେମିତି ବୋଧେ ଲାଇସେନ୍ସ ମିଳିଯିବ ଇଜିଲି। ତ ଦେଖିଲି ତାପରେ ସେମିତି କିଛି ବି ନାହିଁ, ତାପରେ ଏଇଠି ପଢିବାକୁ ପଡିଲା, ଯୋଉଟାକି ସେମାନେ ଗୋଟେ ଆମେ ଆପଏଣ୍ଟମେଣ୍ଟ ନେବାକୁ ପଡେ, ଯୋଉଟାକି କିଛି ଦିନ ଆଗରୁ ଆପଏଣ୍ଟମେଣ୍ଟ ନା ଅନଲାଇନ୍ ହଁ, ଫାର୍ଷ୍ଟ ଗୋଟେ ଯାଇକି ରିଟର୍ନ ଟେଷ୍ଟ ଦବ, ରିଟର୍ନ କ୍ଲିଅର ହେଲା ପରେ ଏକ୍ଜାମ ପ୍ରାକ୍ଟିକାଲ। ନା ପ୍ରାକ୍ଟିକାଲ ଡ୍ରାଇଭିଂ ଟେଷ୍ଟ ପାଇଁ ଗୋଟେ ଆପଏଣ୍ଟମେଣ୍ଟ ନବ। ତ ଆପଏଣ୍ଟମେଣ୍ଟ ନବ। ମୁଁ କ'ଣ କରିଥିଲି ନା ଯାଇକି ତାପରେ ମୁଁ ପଢାପଢି କଲି, ମୁଁ ପୁରା 2017 ନା ମୁଁ ଦେଇଥିଲି ଏକ୍ଜାମ, 18-19 ମରୁଛୁ। ତ 2017 ମୁଁ ପଢ଼ିଥିଲି, ତ ମୋ ପାଖରେ ମୁଁ ଅନଲାଇନ୍ ସର୍ଚ୍ଚ କରିଥିଲି, ଯାହା ବି ମୁଁ ଅନଲାଇନ୍ ହିଁ ପଢ଼ୁଥିଲି, ଯେଉଁଟା ଗୁଗଲ୍ରେ ମୁଁ ସର୍ଚ୍ଚ କରିଥିଲି। ମୁଁ ଏମିତି କିଛି ସାଇଟ୍ DMV ସାଇଟ୍ ଏଇଠି ଅଛି, ଯେଉଁଟାକି ଡ୍ରାଇଭିଂ ମୋଟର ଭେହିକଲ୍ ତା ନାଁ, ତ ସେଇ ସାଇଟ୍ରୁ ଯାଇକି ମୁଁ ପଢ଼ିଥିଲି। ସେ ସାଇଟ୍ରେ ସବୁଗୁଡ଼ାକ ଥିଲା, ଯେଉଁଟାକି କ୍ୱେଶ୍ଚିନ୍ ପୂର୍ବରୁ ଯାହା ବି କ୍ୱେଶ୍ଚିନ୍ ଆସିଥିବ ସେଇଠି ସବୁ ଥିଲା। ତ ସେଇଠୁ ମୁଁ ପଢ଼ିକି ଯାଇଗଲି ରିଟର୍ନ ଦେବା ପାଇଁ, ଆଉ ରିଟର୍ନରେ କ୍ଲିଅର୍ ହେଇଗଲା ମୋର। ତ ନେକ୍ସଟ ଡେ ମୋର ଥିଲା ଡ୍ରାଇଭିଂ ଟେଷ୍ଟ, ତ ସେଇଟା ବି ଅନଲାଇନ୍ ନେବାକୁ ପଡ଼େ, ଆଉ ବହୁ ଜଣଙ୍କର ରିଟର୍ନ ବି ଫେଲ୍ ହେଇଯାଆନ୍ତି। ରିଟର୍ନ ଫେଲ୍ ହେଲା ପରେ ପୁଣି ସେମାନେ 3 ଏକ୍ସାମ୍ ଦେଇପାରିବେ ନା ମାସକୁ, ଗୋଟେ ମାସରେ 3 ଏକ୍ସାମ୍ ନା କ'ଣ ଦେଇପାରିବେ, ତାପରେ ଯାଇକି ରିଟର୍ନ। ତ ରିଟର୍ନ ଯେତେବେଳେ ମୁଁ ଦେବାକୁ ଗଲି, ସରି ମୋର ପ୍ରାକ୍ଟିକାଲ ଥିଲା, ପ୍ରାକ୍ଟିକାଲ ମୁଁ କୋର୍ସ ମୁଁ ଜଣଙ୍କଠୁ ଏଇଠି ଫାର୍ଷ୍ଟ ମୁଁ ଗାଡ଼ି ଡ୍ରାଇଭିଂ ମୋ ହଜବେଣ୍ଡ ମୋତେ ଶିଖେଇଛନ୍ତି, ଯେଉଁଟାକି ମୋତେ କିଛି ବି ଡ୍ରାଇଭିଂ ଆସୁନଥିଲା। ମୁଁ ଥରେ ହିଁ ବୋଧେ ମୁଁ କେତେ +2 ଯେତେବେଳେ ପଢ଼ୁଥିଲି ମୁଁ ଥରେ ବାଇକ୍ ଚଲେଇଥିଲି, ମୋର ମନେ ଅଛି, ମୋ ବଡ଼ ଜିଜୁ ମୋତେ ଶିଖେଇ ଦେଇଥିଲେ, ବଟ୍ ତାପରଠୁ ମୁଁ କିଛି ଚଲେଇ ନଥିଲି। ତ କାଲକାଟାରେ ଯେତେବେଳେ ମୁଁ ବାହା ହେଇକି ଗଲି, ଇଏ ମୋତେ ସ୍କୁଟି ଶିଖେଇଲେ, ବଟ୍ ମୋତେ ସ୍କୁଟି ମୋ ଦ୍ୱାରା ହେଲାନି, ମୁଁ ବହୁତ ମାନେ ଡରିଲି। କିନ୍ତୁ କାର୍ ମୋତେ ବହୁତ ଇଜି ଲାଗିଲା, ଯେଉଁଟାକି ଏବେ ବି ମୁଁ କହିବି କାର୍ ବହୁତ ଇଜି, ମାନେ ଗୋଡ଼ ତଳେ ଦେବାକୁ ନାହିଁ, ଆରାମସେ ଚଲେଇବ, ଆଉ ଅଟୋମେଟିକ କାର୍ ବହୁତ ଇଜି। ତ ଏଇଠିକି ଆସିଲା ପରେ ହଜବେଣ୍ଡ ମୋତେ ଫାର୍ଷ୍ଟ ଡ୍ରାଇଭିଂ ଶିଖେଇଲେ, ତ ଡ୍ରାଇଭିଂ ଶିଖିଲା ପରେ ମୁଁ କୋର୍ସ କ୍ଲାସ୍ ନେଲି। ଏଇଠି ଜଣେ ଅଛନ୍ତି ଆର୍ଥର କହିକି ଜଣେ ଅଛନ୍ତି, ତ ସେ ତାଙ୍କଠୁ 3 କ୍ଲାସ୍କୁ $100, ସିଏ ବହୁତ ହି କମ୍ ପ୍ରାଇସ୍ରେ, ଆର୍ଥର ଯିଏ ଅଛନ୍ତି ସିଏ ବହୁତ କମ୍ ପ୍ରାଇସ୍ରେ ଡ୍ରାଇଭିଂ ଶିଖାନ୍ତି, ବଟ୍ ଆହୁରି ବି ବହୁତ ସାରା ଅଛନ୍ତି ସେମାନେ ଟିକେ ଅଧିକ ପ୍ରାଇସ୍ ଚାର୍ଜ କରନ୍ତି। ତ ମୁଁ ସେଥିପାଇଁ ଆର୍ଥର ପାଖକୁ ନେଇଥିଲି, ସେ $100କୁ 3 କ୍ଲାସ୍ ଥିଲା, ଆଉ ଗୋଟେ ଗୋଟେ କ୍ଲାସ୍ରେ ସେ ଘଣ୍ଟାଟେ ହିଁ ଡ୍ରାଇଭିଂ ଶିଖେଇବେ।
ତ ମତେ ଘଣ୍ଟାଟେ ସିଏ ଶିଖେଇବାକୁ ନେଉଥିଲେ ଆଉ ମତେ ବହୁତ କମ୍ପ୍ଲିମେଣ୍ଟ ବି ଦେଇଥିଲେ, ତମେ ଷ୍ଟିୟରିଂ ବହୁତ ଭଲ ଧରୁଛ, ଇଏ କରିପାରୁଛ। ବଟ୍ ଟିକେ ପ୍ରୋବ୍ଲେମ୍ ଥିଲା ଯୋଉଟା କି ଲେନ୍ ଚେଞ୍ଜିଂ, କାହିଁକିନା ଏଇଠି ଆମେରିକାରେ ଲେନ୍ ଚେଞ୍ଜିଂ ଯଦି ବି କରୁଛ ଏଇଠି ପୁରା ହାଇ ସ୍ପିଡ୍ରେ ଗାଡ଼ି ଯାଉଥିବ କେତେ ମାନେ, ତ ମତେ ହାଇ ସ୍ପିଡ୍ରେ ଯାଉଥିବ ତ ମତେ ଗଲା ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ବଟ୍ ଆଉ ସବୁ ଯେମିତି ପୁରା ରୁଲ୍ ହିସାବରେ ସେମାନେ ଶିଖେଇବେ, ଯଦି ଟିକେ ବି ରୁଲ୍ ବ୍ରେକ୍ ହେଇଯିବ ଆପଣଙ୍କୁ ଏକ୍ସାମ୍ରେ ଫେଲ୍ କରେଇ ଦିଅନ୍ତି ଏଇଠି, ମାନେ ଟିକେ ଜଷ୍ଟ ଟିକେ ବି ବ୍ରେକ୍ ହେଇଗଲେ। ତ ସେମିତି ମୁଁ ଗଲି ଏକ୍ସାମ୍ ଦେବା ପାଇଁ, ମୁଁ 6 କ୍ଲାସ୍ ନେଲି, 3 କ୍ଲାସ୍ ନେବା କଥା ମାନେ 3 ସେ ଦିଅନ୍ତି, ବଟ୍ ମୁଁ 6 ଏକ୍ସଟ୍ରା 3 ନେଲି। ତ ଗଲି ଶିଖିବା ପାଇଁ ମାନେ ଚଲିବା ପାଇଁ, ସେଇଟା ମୋର ସବୁ ଠିକ୍ ଥିଲା। ବଟ୍ ମୁଁ ଯେତେବେଳେ ରିଭର୍ସ କରିକି ଗାଡ଼ିକୁ ପାର୍କିଂରୁ ବାହାର କରୁଥିଲି ଏକ୍ସାମ ଦିନ ଆମେ ଗଲୁ ଏକ୍ସାମ ଦିନ, ତାପରେ ଜଣେ ମୋ ସହିତ ଜଣେ ଲେଡି ଥିଲେ ଯୋଉଟାକି ସାଇଡ୍ରେ ବସିବେ ଫାର୍ଷ୍ଟ ଏକ୍ସାମ ଦିନ। ତାପରେ ସେ କାର ଆମେ ମୁଁ କାର ଯୋଉଟା ନେଇଥିଲି ସେଇଟା ଚଲେଇବି, ତ ସିଏ ମତେ କହିଲେ ବାହାରେ, ମତେ କହିଲେ ଭିତରେ ବସ, ମୁଁ ବସିଲି ଭିତରେ, ସିଏ ବାହାରେ ରହିଲେ, କହିଲେ ଆଉ ୱିଣ୍ଡୋ ଓପେନ୍ କର, ୱିଣ୍ଡୋ କ୍ଲୋଜ୍ କର, ଇଣ୍ଡିକେଟର ଲଗାଅ, ରାଇଟ୍ ଲେଫ୍ଟ, ତାପରେ ଏଇଗୁଡ଼ାକ ସବୁ ମାନେ ମତେ କହିଲେ, ତ ମୁଁ ସେଗୁଡ଼ା କଲି, ସେଇଟା କ୍ଲିୟର ହେଇଗଲା। ତାପରେ ସିଏ ଭିତରକୁ ଏଣ୍ଟ୍ରି କଲେ, ତାପରେ କହିଲେ ମତେ ରିଭର୍ସ ଗାଡ଼ି ପାର୍କିଂରୁ ରିଭର୍ସ ପଛକୁ ନେବା ପାଇଁ, ତ ମୁଁ ଜଷ୍ଟ ମୁଁ ପାର୍କିଂରୁ ନେଉଥିଲି, ବଟ୍ ମୁଁ ଜାଣିନି ପଛପଟେ କିଏ ଆସୁଥିଲା, ମୁଁ ଦେଖିକି ନେଲି ବଟ୍ ପଛପଟେ କିଏ ଆସୁନଥିଲା। ବଟ୍ ଏତେ ଦୂରରେ ଲୋକ ଥାଇକି ବି ନା ଏଇଠୁ ଲୋକ କରିକି ଏମିତି ପାଟି କରିବେ, ମାନେ କିଛି ନ ହଉନୁ ସେମାନେ ଷ୍ଟାର୍ଟ କରିବେ, ତ ସେମାନେ ଏତେ ଦୂରରେ ଥାଇକି ବି ହାଏ ଏମିତି ଯେତେ ଷ୍ଟାର୍ଟ କଲେ ଗଲା ମୋର ସେଇଠି। ସିଏ ଯୋଉ ଲେଡ଼ିଟା ମୋର ନେଇଥିଲା ଏକ୍ସାମ, ତମେ ବହୁତ ଡେଞ୍ଜର ଗାଡ଼ି ମାନେ ପାର୍କିଂରୁ ନେଲ, ସେଥିପାଇଁ ଲୋକ ସିଆଡ଼ୁ ପାଟି କଲେ, ମୁଁ ଏତେ ସ୍ଲୋରେ ନେଇଥିଲି ତଥାପି, ତ ସେଇଠୁ ମୋର ଫେଲ୍ ହେଇଗଲା ସେ ଏକ୍ସାମ ନା। ତାପରେ ଆଉ ସବୁ, ତାପରେ ତଥାପି ସେଇଟା ଗୋଟେ ମାନେ ସେମାନେ ବହୁତ 20 ମାର୍କର ଏକ୍ସାମ ଦେବେ, 20 ମାର୍କରୁ କେତେ ପରସେଣ୍ଟ ଆସିଲେ ଏମିତି ପାସ୍ ଥିଲା, ସେମିତି ରିଟର୍ନ ବି କେତେ ପରସେଣ୍ଟ ଆସିଲେ ପାସ୍ ଥିଲା, ତ ରିଟର୍ନ ତ ମୋର ଭଲ ହେଇଯାଇଥିଲା। ବଟ୍ ଏକ୍ସାମ ଏଇଟାର ଆଉ ସବୁ ମୋର ରିଟର୍ନ ମାନେ ଡ୍ରାଇଭିଂର ଲେନ୍ ଚେଞ୍ଜିଂ ଟିକେ ସ୍ପିଡ୍ ହେଇଗଲା, ଆଉ ତାପରେ ପାର୍କିଂରୁ କାଢ଼ିବାଟା ଟିକେ, ସିଏ କହିଲେ ସବୁ ଠିକ୍ ଅଛି ବଟ୍ ପାର୍କିଂରୁ କାଢ଼ିବାରେ ମାନେ ପୁରା କ୍ୟାନସଲ୍ କରିଦେଲା ପୁରା, ତ ସେଇଟା ମୋର ଡ୍ରାଇଭିଂ ଗଲା। ତାପରେ ନେକ୍ସଟ ମୋର ଆଉ ଥରେ, ତ ମତେ ଏତେ ମନ ଦୁଃଖ ହେଲା, ମୁଁ ଘରକୁ ଆସିଲି ପୁଣି, ତାପରେ ଆଉ ଥରେ ମନ ଦୁଃଖ ହେଲା, ମୋ ହଜବେଣ୍ଡ ବହୁତ ବୁଝେଇଲେ ଏଇ ଗୁଡ଼ାକ ଗୋଟେ କଥା, ତୁ କାନ୍ଦୁଛୁ, କେତେ ଲୋକ ଫେଲ୍ ହଉଛନ୍ତି, ଏତେ ବଡ ବଡ ଲୋକ ଶିଖିବାକୁ ଯାଉଛନ୍ତି ଆମ ଅଫିସର, ବାହାରର ଆମ ବିଲ୍ଡିଂର ବି, ତ କେତେ ଲୋକ ଫାର୍ଷ୍ଟ ରାଉଣ୍ଡରେ ଫେଲ୍ ହେଇଯାଆନ୍ତି, କାହିଁକି ଆମେରିକାନ ମାନଙ୍କର ଡ୍ରାଇଭିଂ ସବୁବେଳେ ଲେଫ୍ଟ ସାଇଡ୍ର ଥାଏ, ବଟ୍ ଇଣ୍ଡିଆନ ମାନଙ୍କର ରାଇଟ୍ ସାଇଡ୍ର ଥାଏ, ତ ବହୁତ ଇଣ୍ଡିଆନ ମାନଙ୍କୁ ସେମାନେ ଫାର୍ଷ୍ଟ ଟାଇମ୍ ଫେଲ୍ କରନ୍ତି, ସେକେଣ୍ଡରେ ସେମାନଙ୍କୁ କ୍ଲିୟର କରନ୍ତି। ତ ସେକେଣ୍ଡରେ ମୁଁ ଗଲି, ତାପରେ ମୋର ସବୁ, ଆଉ ଜଣେ ଲୋକଟେ ସେତେବେଳେ ମୋ ସହିତ ଥିଲେ, ଆଉ ସେ ମୋର ପୁରା ସାୟଦ ଗୋଟେ ଦୁଇଟା, ଗୋଟେ ଅପର ଲେଭେଲ ପାର୍କିଂ, ଲୋୟର ଲେଭେଲ ପାର୍କିଂରେ ମୋର କେଉଁଟା ଗୋଟେ କ୍ୟାନସଲ ମାନେ ଭୁଲ ହେଇଗଲା, ଆଉ ବାକି ସବୁ ଭଲ ମାର୍କ ଆସିଲା, ମୋର କ୍ଲିୟର ହେଇଗଲା। ତାପରଠୁ ମୁଁ ବହୁତ ଗାଡ଼ି ଚଲେଇଛି ନା, ତ ସବୁବେଳେ ଏଇଠି ନା ରାଇଟ୍ରେ ଲେଫ୍ଟରେ ମାନେ ଡ୍ରାଇଭର ବସିବ, ଆଉ ରାଇଟ୍ରେ ଲୋକ ବସିବେ, ତାପରେ ଆପଣ ଏଇଠି ସବୁବେଳେ ଲେଫ୍ଟରେ, ଲେଫ୍ଟ ମାନେ ହାଇ ସ୍ପିଡ୍, ଆଉ ଯେଉଁଟା ସେଣ୍ଟରରେ 3 ଲେନ୍ ଥିବ, ଲେଫ୍ଟ ଲେନ୍ଟା ବହୁତ ହାଇ ସ୍ପିଡ୍ରେ ଗାଡ଼ି ଯାଏ, ସେଣ୍ଟର ଲେନ୍ଟା ସବୁବେଳେ ନର୍ମାଲ ସ୍ପିଡ୍ରେ ଗାଡ଼ି ଯାଏ, ଆଉ ରାଇଟ୍ ଲେନ୍ଟା ସ୍ଲୋରେ ଗାଡ଼ି ଯିବ, ଆଉ ରାଇଟ୍ ଲେନ୍ରେ ସବୁବେଳେ ଏକ୍ଜିଟ୍ ଥିବ, ତମେ ମାନେ ଆମର କ'ଣ ଇଣ୍ଡିଆରେ ଯେଉଁଠି ବି ଗାଡ଼ି ଷ୍ଟପ୍ କରିକି ଆମେ ଟଏଲେଟ୍ ପଳେଇ ଯାଉଛେ କି ମାନେ ବାନ୍ତି ଆସିଲେ କି ଓଲି ପଡ଼ୁଛେ କିଛି ବି ଆମେ କରୁଛେ, ସେଇଟା ଏଇଠି ହେଇପାରିବନି। ଏଇଠି ଯଦି ତମେ ରଖିବ ତାହେଲେ ଏମର୍ଜେନ୍ସି ଲାଇଟ୍ ଇଣ୍ଡିକେଟର ନା, ଏମର୍ଜେନ୍ସି ସେ ସିଙ୍ଗଲ ସିଗ୍ନାଲ ଦେଇକି ରଖିବ, ନହେଲେ ରାଇଟ୍କୁ ଯାଇକି ଏକ୍ଜିଟ୍କୁ ଯାଇକି ସବୁବେଳେ ଗାଡ଼ି ଏକ୍ଜିଟ୍ ଯାଇକି ସେଇଠି କିଛି ବି ମାନେ ପେଟ୍ରୋଲ ପମ୍ପ ବଗେରା ସବୁ ଏମିତି ଥାଏ, ସେଇଠି ଗାଡ଼ି ରଖିକି ତମେ ଇଏ କରିବ। ତ ମୁଁ ଏମିତି ଦେଖିଛି ପଛରେ ବହୁତ ସ୍ପିଡ୍ରେ ମାନେ ପୋଲିସ ଗୋଡ଼ଉଥାନ୍ତି ଧରିବା ପାଇଁ, କାହିଁକିନା ସେମାନେ ଟିକେ ବି ରୁଲ୍ ବ୍ରେକ୍ କରିବା ମାନେ ବହୁତ ହି ଭୟାନକ ଏଇଠି, ତ ରୁଲ୍ ତ ରୁଲ୍ ହିଁ ମାନେ ପୁରା ଷ୍ଟ୍ରଙ୍ଗ ରୁଲ୍ ଏଇଗୁଡ଼ାକରେ। ତ ଏଇଟା କ'ଣ ଆଇସ୍କ୍ରିମ୍ ଗାଡ଼ି, ମୁଁ ଆଇସ୍କ୍ରିମ୍ ଗାଡ଼ି, ଆଇସ୍କ୍ରିମ୍ ଗୋଟେ ଦିଅ ଭାଇନା, ଆଇସ୍କ୍ରିମ୍ ଗୋଟେ ଦିଅ ଖାଇବି।
ଏଇଠି ଯେତେବେଳେ ଆମ୍ବୁଲାନ୍ସ ଯାଏ ସେତେବେଳେ ଯେତେ ବି ଗାଡି ଯାଉଥିବ ସମସ୍ତେ ବାଟରେ ଅଟକି ଯାଆନ୍ତି, କିଏ ବି ଆଗକୁ ମୁଭ୍ କରନ୍ତିନି, ସମସ୍ତେ ରାଇଟ୍ ସାଇଡ୍କୁ ଧୀରେ ସେ ଯାଆନ୍ତି ଆଉ ସେଇଠି ଅଟକାନ୍ତି। ତାପରେ ଆମ୍ବୁଲାନ୍ସ ଗଲା ପରେ ପୁଣି ସେମାନେ ଚାଲିବା ଷ୍ଟାର୍ଟ କରନ୍ତି। ଆଉ ଗୋଟେ ହେଲା ଯେମିତିକି ସ୍କୁଲ ବସ୍, ଯେତେବେଳେ ସ୍କୁଲ ବସ୍ ଆସେ ଯେତେବେଳେ ଛୁଆମାନେ ସ୍କୁଲ ବସ୍ରୁ ଓହ୍ଲୁଥାନ୍ତି ସେତେବେଳେ କିଛି ବି ଗାଡ଼ି ସେଇ ବାଟ ଦେଇକି କ୍ରସ୍ କରିପାରିବନି, ଯେଉଁ ଗାଡ଼ି ବି ଆସିବ ସେ ସବୁବେଳେ ସେଠି ଷ୍ଟପ୍ ହବ। ଛୁଆମାନେ ସବୁବେଳେ ସ୍କୁଲ ବସ୍ରୁ ଓହ୍ଲିକି ଗଲା ଯାଏଁ କିଏ ବି ଗାଡ଼ି କ୍ରସ୍ କରିପାରିବେନି। ସେଇ ଭିଡ଼ିଓଟା ମୁଁ ଆମର ଏଇ ସାମ୍ନାରେ ବି ହୁଏ, ସେଇ ଭିଡ଼ିଓଟା ମୁଁ କେତେବେଳେ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଏବେ ସମର ଭେକେସନ୍, କେଉଁ ବି ଛୁଆ ସ୍କୁଲ ଯାଉନାହାନ୍ତି, ତ ହେଲା ପରେ ଦେଖିବେ ଆପଣଙ୍କୁ ଏତେ ଖୁସି ଲାଗିବ ସେଇ ଭିଡ଼ିଓଟା ଦେଖିଲେ। ମାନେ ସେ ରୁଲ୍ଟା ଆମ ଛୁଆମାନଙ୍କୁ ମାନେ ବହୁତ ସେଫ୍ଟି, ସେଇଟା ଯେତେବେଳେ ଯାଇ ମାନେ ଛୁଆ ଯିବେନି ସେତେବେଳେ ଯାଇ କେଉଁ ଗାଡ଼ି ବି ଆଗକୁ ମାଡ଼ି ପାରିବନି। ଲାଷ୍ଟ ଖାଲି କହିବାର ଅଛି, ଯଦି କନଫିଡେଣ୍ଟ ଅଛନ୍ତି ତାହେଲେ ଗାଡ଼ି ଚଲାନ୍ତୁ, ନହେଲେ ଚଲାନ୍ତୁ ନାହିଁ। ক্লোজিং সেরেমনি পিপি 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 আইসক্রিম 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 আই লাভ মাই ইন্ডিয়া ইয়ে মেরা ইন্ডিয়া চলো।